ଭୁବନେଶ୍ୱର 138 ପରୀକ୍ଷା କେନ୍ଦ୍ରରେ ଏଥିପାଇଁ 56,574 ଜଣ ଆଶାୟୀ ପରୀକ୍ଷା ଦେବେ ବୋଲି ସୂଚନା ମିଳିଛି। ସେହିଭଳି ଖୋର୍ଦ୍ଧା ସବ୍ଡିଭିଜନ ଅଧୀନରେ 10ଟି କେନ୍ଦ୍ରରେ 3,305 ଜଣ ଆଶାୟୀ ପରୀକ୍ଷା ଦେବେ। ତିନୋଟି ସିଫ୍ଟରେ ଏହି ଏଏସଓ ପରୀକ୍ଷା କରାଯିବ। ସକାଳ 9ରୁ 10:30, ପୂର୍ବାହ୍ନ 11:30ରୁ ଗୋଟାଏ ଯାଏଁ ଦ୍ୱିତୀୟ ସିଟିଂ ପରୀକ୍ଷା, ସେହିଭଳି ଅପରାହ୍ନ 2:30ରୁ 4:30 ମଧ୍ୟରେ ତୃତୀୟ ସିଟିଂ ପରୀକ୍ଷା ହେବ। ପରୀକ୍ଷା କେନ୍ଦ୍ର ଚିହ୍ନଟ ହୋଇଥିବା 139ଟି ଶିକ୍ଷାନୁଷ୍ଠାନକୁ ଆଜି ଛୁଟି ଘୋଷଣା କରାଯାଇଛି।